ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆଉ ମୋ ମା ମିଶି ବାହାରି ପଡ଼ିଥିଲୁ ପ୍ରଥମାଷ୍ଟମୀର ସପିଂ କରିବା ପାଇଁ। ମା କହିଲା, ମୋର କିଛି ବ୍ୟାଙ୍କରେ କାମ ଅଛି। ସେଥିପାଇଁ ଆମେ ପଳେଇଥିଲୁ ବ୍ୟାଙ୍କକୁ ପ୍ରଥମେ। ତ ସେଠାରେ ବହୁତ ବହୁତ ଜୋରରେ ଭିଡ଼ ହୋଇଥିଲା। ତ ସେଠାରେ କଷ୍ଟରେ କାମ ସାରିଦେଇ ଆମେ ପଳେଇ ଆସିଥିଲୁ ଲୁଗା ଦୋକାନକୁ। ଆମ ଭଗରାଇରେ ଗୋଟେ ନୂଆ ଦୋକାନଟେ ଖୋଲିଛି, ତ ସେଥିପାଇଁ ସେଠିକି ଆମେ ଚାଲି ଯାଇଥିଲୁ। ସେଠାରେ ସେମିତି କିଛି ପସନ୍ଦ ଆସିଲାନି। ବହୁତ ସାରା ଦେଖିଲୁ, କିଛି ପସନ୍ଦ ଆସିଲାନି। ସେଥିପାଇଁ ମାଆକୁ କହିଲି, ମା, ବହୁତ ଜୋରେ ଖରା ହେଇଛି, ଚାଲ ଟିକେ ଆଖୁ ରସ ପିଇଦେବା। ଭାଇଙ୍କୁ ଆସି କହିଲି, ଭାଇ, ଦୁଇ ଗ୍ଲାସ୍ ଆଖୁ ରସ ଦେବେ ଦେଇ। ଭାଇ ତ ଦେଇଦେଲେ। ଗ୍ଲାସ୍ର ରେଟ୍ ଥିଲା 20 ଟଙ୍କା। ତ ଦୁଇ ଗ୍ଲାସ୍ ଆମେ ପିଇ ଦେଇ 40 ଟଙ୍କାରେ ପଳେଇ ଆସିଲୁ ଘରକୁ। ତାପରେ ପୁଣି ପଳେଇଥିଲି ବିକାଳେ ବାପାଙ୍କୁ ନେଇ ସାଙ୍ଗରେ ଥାନା ଛକ। ତ ରାସ୍ତାରେ ଗଲାବେଳେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାର ଦୃଶ୍ୟଟି ବହୁତ ସୁନ୍ଦର ଦେଖାଯାଉଥିଲା। ଭାବିଲି ଆପଣଙ୍କ ମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ସାଙ୍ଗମାନେ, ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋର ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ରେ ଫଲୋ କରିଦେବେ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଥାନା ଛକରେ ଥିବା ବସନ୍ତ ବସ୍ତ୍ରାଳୟରେ। ତ ଏଠାକୁ ଯିଏ ଆସନ୍ତି, କେବେ ଫେରିକି ଯାଆନ୍ତିନି। ତାଙ୍କୁ ଯାହା ହଉ ନା ଯାହା ହଉ କିଛି ପସନ୍ଦ ହେଇଯିବ। ତ ଆମେ ପଳେଇ ଆସିଥିଲୁ ଏଇଠାକୁ। ଆଉ ଆପଣଙ୍କ ମାନଙ୍କ ଭିତରୁ କିଏ ପ୍ରଥମାଷ୍ଟମୀ ହୁଅନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଆମେ ପଳେଇ ଆସିଥିଲୁ ଭୋଗରାଇକୁ। ସେଠାରେ ଆମ ଘରେ ଥିବା ମା ଲକ୍ଷ୍ମୀଙ୍କ ପାଇଁ କିଛି ବସ୍ତ୍ର ଆଉ ପଇଁଚି ମାଳ ନେଇ ଆମେ ସେଠାରୁ ପଳେଇ ଆସିଥିଲୁ। ମାର୍କେଟ ଯାଇଛୁ ମାନେ କ'ଣ ପାମ୍ପଡ଼ି ଚାଟ୍ ନ ଖାଇକି ଆସିହେବ? ସେଟା କେବେ ହେଇପାରିବନି। ତ ଆମେ ଯାଇ ଅର୍ଡ଼ର କରିଦେଇଥିଲୁ ଦୁଇଟା ପାମ୍ପଡ଼ି ଚାଟ୍ ପ୍ଲେଟ୍। ଗୋଟେ ଘରକୁ ନେଇ ଆସି ଆଉ ଗୋଟେ ସେଇଠି ମୁଁ ଖାଇ ଦେଇଥିଲି। ମୁଁ ଖାଇଥିଲି, ବାପାଙ୍କୁ ଟିକେ ମଧ୍ୟ ଖୁଆଇ ଦେଇଥିଲି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି, ରାସ ପୂର୍ଣ୍ଣିମା ପାଇଁ ଆମ ମାର୍କେଟରେ ମେଳା ବସିଛି। ତ ସେଇ ରାସ ପୂର୍ଣ୍ଣିମା ପାଇଁ ମାର୍କେଟରେ ଆମର ପ୍ରବଚନ ଚାଲିଥିଲା। ସେଠାକୁ ଆମେ ଯାଇ ଟିକେ ଦେଖିଲୁ। ସେଠାରେ ରାଧାକୃଷ୍ଣଙ୍କର ମନ୍ଦିର ଥିଲା। ତ ରାଧାକୃଷ୍ଣଙ୍କୁ ଆମେ ଦର୍ଶନ କରି ସେଠାରୁ ଆମେ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରାଧେ ରାଧେ। ଫଲୋ କରିବା ପାଇଁ ଜମା ବି ଭୁଲିବେନି।